ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ରେସିପି, ଭେଣ୍ଡି ଆଳୁ ମସଲା ତରକାରୀ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ହଜବେଣ୍ଡ ବନାଉଛନ୍ତି ଭେଣ୍ଡି ଆଳୁ ମସଲା ତରକାରୀ। ଭେଣ୍ଡିକୁ ଆଗେ ପ୍ରଥମେ ଧୋଇଦେବା। ଧୋଇ ଦେଇକି ତାକୁ କାଟିଦେବା। କାଟିବା, ମୁଣ୍ଡି ପଛପଟ ସବୁ ଛଡ଼େଇଦେବା। ତାପରେ ଭେଣ୍ଡି ଦେଖନ୍ତୁ, କେତେ ସାଇଜ୍ ସବୁ ଥୁଆ ହେଇଛି। ତାକୁ ଲମ୍ବା ଲମ୍ବା କରି କାଟିଦେବା। ଦେଖୁଛନ୍ତି ତ? ଦେଖନ୍ତୁ। ତାପରେ ଆଳୁକୁ ଲମ୍ବା ଲମ୍ବା କାଟିବା। ଭେଣ୍ଡି ସାଇଜ୍ର ଆଳୁ କାଟିଦେବା। ଆଳୁ ବି କଟା ହେଲା। ଦେଖନ୍ତୁ, ଆଳୁ ଠିକ୍ ଠିକ୍ କଟା ହେଇଛି। କ'ଣ ଭୁଲ ହେବ, ଆପଣମାନେ କମେଣ୍ଟରେ କହିବେ। ଦେଖନ୍ତୁ, ଆଳୁ କଟା ହେଲା। ତାପରେ ତାକୁ ପ୍ରେସର ଦେବା। ପ୍ରେସରରେ ରଖା ହେଲା। ତାପରେ ତାକୁ ଗ୍ୟାସ୍ରେ ଦେଇଦେବା। ଆଳୁ ସିଝି ସାରିଲା। ଏପଟେ ମସଲା ପ୍ରସ୍ତୁତ କରିବା। ଅଦା, ରସୁଣ, ପିଆଜ ମସଲା ବି ରେଡ଼ି ହେଇଯାଇଛି। ତାକୁ ଗ୍ରାଇଣ୍ଡ କରିଦେବା। ଏପଟେ କରେଇ ବସେଇବା। କରେଇରେ ତେଲ ପକାଇଦେବା। ହାଲକା ଭେଣ୍ଡି ଭାଜିଦେବା, କାହିଁକି ନା ଭେଣ୍ଡି ହାଲକା ନ ଭାଜିଲେ ତରକାରୀ ଠିକ୍ ହେବନି। ହାଲକା ଭେଣ୍ଡି ଭାଜିବା। ତାକୁ ଘୋଡ଼ଣା ଦେବାନି। ଘୋଡ଼ଣା ଦେଲେ ଭେଣ୍ଡି ମେଞ୍ଚି ମେଞ୍ଚି ହେଇଯିବ। ହେଲା, ଏବେ ଭେଣ୍ଡି ଭଜା ବି ହେଇଗଲା। ତାପରେ ଭେଣ୍ଡିକୁ ବାଉଲକୁ ଖୋଲିଦେବା। ପ୍ଲେଟ୍କୁ ଖୋଲା ହେଲା। ଭେଣ୍ଡି ବାଉଲ, ସରି, ପ୍ଲେଟ୍କୁ ଖୋଲା ହେଲା। ଏପଟେ ପୁଣି ତେଲ ପକାଇବା ମସଲା ପ୍ରସ୍ତୁତ ପାଇଁ। ଦେଖନ୍ତୁ, ମସଲା ବି ପକା ହେଲା। ମସଲା ବି ରେଡ଼ି ହେଇଯାଇଥିଲା। ମସଲା ପକା ହେଲା। ତାପରେ ଆଳୁ ବି ସିଝି ଯାଇଛି, ଦେଖନ୍ତୁ। ତାପରେ ଆମର ଟମାଟୋ କଟା ହେଇଥିଲା, ଟମାଟୋ ବି ପକା ହେଲା। ଟମାଟୋ ପକା ଚାଲିଛି। ଟମାଟୋ ମସଲା ପୁରା ଘାଣ୍ଟି ଦେଇ ତାପରେ ଲୁଣ ପଡ଼ିଲା। ତାପରେ ଲୁଣ ପରେ ହଳଦୀ ପଡ଼ିଲା। ତାକୁ ଟିକେ ମିକ୍ସ କରିକି ପାଣି ଦିଆହେଲା। ମସଲାଟା ଟିକେ କଷା ହେଲେ ଭଲ ଲାଗିବ। ଦେଖନ୍ତୁ, ମସଲା କଷା ଚାଲିଛି। ତାପରେ ଆଳୁ ପଡ଼ିଗଲା। ତାପରେ ଦେଖନ୍ତୁ, ଭେଣ୍ଡି ବି ପଡ଼ିଲା। ତାପରେ ତାକୁ ମିକ୍ସ କରି ଗୋଳେଇ ଦେବା। ଦେଖନ୍ତୁ, ହେଲା, ଗୋଳେଇ ଦିଆହେଲା। ତାପରେ ତାକୁ ଟିକେ ଘୋଡ଼ଣା ଦେଇଦେବା। କିଛି ସମୟ ଘୋଡ଼ଣା ଦେଲା ପରେ ଦେଖନ୍ତୁ, କେତେ ସୁନ୍ଦର ଲାଲ ଦିଶୁଛି। ଘୋଡ଼ଣା ଖୋଲି ଦେଇକି ଦେଖନ୍ତୁ, କେତେ ସୁନ୍ଦର ବି ଲାଲ ଦିଶୁଛି ଆମର। ପାଣି ଟିକେ ଦେବା। ଦେଖନ୍ତୁ, ଆପଣ ଚାହିଁଲେ ବି ଟିକେ ଆମ୍ବୁଲ ପକାଇ ପାରିବେ। ମୋ ହଜବେଣ୍ଡ ଆମ୍ବୁଲ ଖାଆନ୍ତିନି, ସେଥିପାଇଁ ଆମେ ଆମ୍ବୁଲ ପକାଉନା। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଫୁଟୁଛି। ପ୍ଲିଜ୍ ଆପଣ କମେଣ୍ଟ ବକ୍ସରେ ଜଣାଇବେ ମୋ ଭିଡ଼ିଓ କେମିତି ଲାଗିଲା। ଦେଖନ୍ତୁ, ତରକାରୀ ବି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ। ପ୍ଲିଜ୍ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।